ତାପରେ ରାଣୀ ତୋ ଆଣିଥିବୁ ଭାଇ ଓ ଭାଇ ସବୁବେଳେ ତାକୁ ଗପ କହୁଛ ଆମକୁ କିଛି କହୁନ ଗପ ଶୁଣିବୁ ଦିନେ କଣ ହେଇଛି ନା ରାଜା ଗୋଟେ ବିଜ୍ଞାପନ ଦେଲେ କହିଲେ ଯୋଉ ପୁଅର ଅଧିକ ବୁଦ୍ଧି ଥିବ ଅଧିକ ଜ୍ଞାନୀ ଥିବ ସିଏ ମୋ ଝିଅକୁ ବା ହବ ତ ସେଇ ସମୟରେ କଣ ହେଇଛି ଗୋଟେ ଯୁବକ ଆସି ପହଞ୍ଚିଲା ସେଠୁ ରାଜା ସାଙ୍ଗେ ସାଙ୍ଗେ ତାର ବୁଦ୍ଧି ପରୀକ୍ଷା କଲେ ତାକୁ ପଚାରିଲେ କହିଲୁ ଦୁଇରେ ଦୁଇ ମିଶିଲେ କେତେ ସେ ଆଙ୍ଗୁଠିରେ ଗଣିଲା ଏକ ଦୁଇ ତିନି ଚାରି ତାପରେ ପୁଣି ରାଜା ପଚାରିଲେ କହିଲୁ ତିନିରେ ତିନି ମିଶିଲେ କେତେ ସେ ପୁଣି କହିଲା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ତାପରେ ହଠାତ୍ ରାଜା ଟିକେ ଚିନ୍ତାରେ ପଡ଼ିଗଲେ କହିଲେ ଇଏ ଟୋକା ତ ହାତରେ ଗଣି ଦଉଛି ଗୋଟେ କାମ କରିବା ତା ହାତଟାକୁ ପକେଟରେ ପୁରେଇ ଦେବା ସେଠୁ ତାକୁ କହିଲେ ତୋ ଦୁଇଟା ହାତ ପକେଟରେ ପୁରେଇ ଦେ ଆଉ ତୁ କହ ପାଞ୍ଚରେ ପାଞ୍ଚ ମିଶିଲେ କେତେ ସେ ସେଠୁ କିଶମ ଭାବିଲା ଆଉ ତାପରେ କହିଲା ଭାଇ ଏଗାର ଏଇ ହବ ରାଜକୁମାର ଭାଇ ଭାଇ ଭୁଲ କହିଲେ ଆମେ ଏଗାର ନୁହଁ ଦଶ ନା ଏଗାର କେମିତି ହବ ତାହେଲେ ତୋର ଏଗାର ନମ୍ବରଟା ନାହିଁ ଏ ଭାଇ ଏ ବେଙ୍ଗ ଭଳିଆ ଡେଇଁ ଡେଇଁ କଣ ପାଇଁ ଯାଉଛ ଆରେ ଡେଇଁବି ଡେଇଁବି ଆହୁରି ଡେଇଁବି ଡେଇଁବା ଛାଡ଼ିବି ନାହିଁ ବୁଢା ବେଳେ ସିନା ଖାଇବା ମିଳିବ ଡେଇଁବା ମିଳିବ ନାହିଁ